ସମାଜର ଗୋଟିଏ ଘଟଣାବଳୀକୁ ନେଇ ମୁଁ ମୋର କବିତା ଲେଖିଛି। ଯେଉଁ ଚରିତ୍ରଟି କି ମୋର ମନକୁ ବହୁତ ନିବିଡ଼ ଭାବରେ ଛୁଇଁ ଯାଇଥିଲା, ସେଇ ଚରିତ୍ରକୁ ନେଇ ମୁଁ ମୋର କବିତା ଲେଖିଛି। କବିତାର ଶୀର୍ଷକ ହେଲା ମୁଁ ତୁମକୁ ଭଲ ପାଏ ବୋଲି। ମୁଁ ଶ୍ୱେତା ହୋତା, କୋରାପୁଟ ଦାମନଯୋଡ଼ିରୁ। ମୋର କବିତାର ଶୀର୍ଷକ ହେଲା ମୁଁ ତୁମକୁ ଭଲ ପାଏ ବୋଲି। ମୁଁ ତୁମକୁ ଭଲ ପାଏ ବୋଲି, ମୁଁ ତୁମକୁ ଭଲ ପାଏ ବୋଲି ତୁମର ସବୁ ଉପେକ୍ଷାକୁ ହସି ହସି ସହିଯାଏ, ତୁମର ସବୁ ଉପେକ୍ଷାକୁ ହସି ହସି ସହିଯାଏ। ସୀମାନ୍ତିନୀର ସଜ୍ଞା ଟିକେ ପାଇବାର ପାଇଁ ସ୍ୱୀକୃତି ବିହୀନ ସିନ୍ଦୁରକୁ ସୀମାନ୍ତରେ ସଜାଇ, ସୀମାନ୍ତିନୀର ସଜ୍ଞା ଟିକେ ପାଇବାର ପାଇଁ ସ୍ୱୀକୃତି ବିହୀନ ସିନ୍ଦୁରକୁ ସୀମାନ୍ତରେ ସଜାଇ ସଞ୍ଜ ସକାଳରେ ଚଉରା ମୂଳରେ ଦୀପଟିଏ ଜାଳେ ତୁମର ମଙ୍ଗଳ କାମନା କରି। ମୁଁ ତୁମକୁ ଭଲ ପାଏ ବୋଲି, ମୁଁ ତୁମକୁ ଭଲ ପାଏ ବୋଲି। ଅମାବାସ୍ୟାର ଅନ୍ଧକାରରେ, ପୂର୍ଣ୍ଣିମାର ଜହ୍ନ ଆଲୁଅରେ, ଆଖିର ମୁକୁରରେ ମୁଁ ମୋର ସ୍ୱପ୍ନିଳ ପ୍ରଜାପତିକୁ ସଜାଇ ଦିଏ କେତେ ରଙ୍ଗ ବେରଙ୍ଗରେ। ଅପେକ୍ଷା କରେ, ଅପେକ୍ଷା କରେ, ସତେ ତୁମେ ଆସିବ କି ପ୍ରିୟା? ତୁମର ଶୀତଳ ସ୍ପର୍ଶରେ ରୂପାନ୍ତର ହୋଇଯିବି କ୍ଷଣିକରେ ପ୍ରାଣହୀନ ପାଷାଣରୁ ଜୀବନ୍ତ ଅହଲ୍ୟାରେ। ମୁଁ ତୁମକୁ ଭଲ ପାଏ ବୋଲି, ମୁଁ ତୁମକୁ ଭଲ ପାଏ ବୋଲି। ଧନ୍ୟବାଦ।